नंद राजा पिलाटी आई तेणु छुटका लुगा गुड़ा सफा करा पड़ो छुटका कम करूनु कौ कम करे मिर्किटा छुटका भितर पार्थक्य कौन अच्छा पैसा डाली दे जमा पोषौ ना को काम पोषौ कहलु कौन कौन मिले 9 दिन 9 मान चाउल अच्छा 9 पा डाली 9 टका 9 टका हां बोला ना 10 दिन नहीं सब 10 ऊपर डाली 10 ऊपर हां बोला ना अरे हांडी दिन कौन कही बोला ना कौन हमर जते बंधन नहीं हां सब दिन तो बोले भांगी ना खाली घर को बोलबो ओ तोरो ए गाने भी बधु थिबे तो मैं आते असले अच्छा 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 अरे नेगी कौन करबी रे ओना छोटो जाती हां लेकिन पार्टी तैयारी करो पार्टी तैयारी करो हां बोला पार्टी तैयारी करी दिल डाले रुहाओ हां बोला ए सुनु आज्ञा ए काम ताहे तू करबुनी भाबी कोन ओना भाई समस्या पड़ी जुटे कौन समस्या रे खारो मिले जाइली हां खारो पुणी ना घर तो रात निकले दो मिनिट ओहो ताले बहु घरे नाती नाही नहीं बोला जे बहु जति घरे नाती हां बोला ना से तार किछि रूपकांति जति किछि कहबो बोला ना हां जतो नाइली देखली हां थाना रे भी एतला देली थाना रे भी देजु हेले खबर किछि पाइनु नहीं पता नहीं तो भाबु तू कोन मु भाबु के करे कि ना कोने जो भाबु जी बोला हो सुनो सुनो जदि सेया भाबु जो एला पता नहीं हां ना लोक को कहू हां ले भेट आइथिले भेटले कहले हां ठीक है चल को अगन जदी ओना हे तांदकू तके सफरे कांद जदी ओना हे तांदकू तके सफरे कांद गाले तारा दाग दिनो दिसे अरे श्याम आज्ञा ए जो दाग चिन्ह कथा कहलु आज्ञा एला बहु आगु थिला ना कोन नहीं पता नहीं आउ हम दौड़ी माइक नहीं पता नहीं हां तो कुटिया समान एला पता चिन्ह न पाई कुटिए समान माने कुटिया समान काटो काली बेट ओ साव सतम धोबा समान स्त्री माने पूरा काई नहीं हां पता नहीं अच्छा एला नहीं चिन्ह न पाई बिल नहीं ताको दिन दा ओ केते बहुत जायगा हेले बहु लुभाई देबले ताके दे दियो नाही की हां पता नहीं हेले आउ कोन अछि ए तोमरा कोदी न तासती किंतु का रूप तोमरा कोदी न तासती किंतु का रूप बोले हां सोई ले लटोई मोही ए मत दे अरे श्याम आज्ञा अरे बहुडी हमर निपट सुई रे यो सुई ना पता नहीं आउ ता गुणडा भग दिला बोली नहीं हां ताको धरि ना आसली तसेई हां पता नहीं ओ आउ कोन अछि एगन ततुरी माई को मरो तोर गुण काहे दो एगन ततुरी
ବହୁତ କଣ ଦାନ୍ତ ଫାତ ବାହାରି ପଡିଛି କେ ପ୍ରଧାନ ହଁ ଆଜକାଲ ତ ସହଜେ ଚୋର ଲାଗୁଛନ୍ତି କଣ ପଳେଇ ଦୋଡେ ହଁ କଣ ହେଇଛି କୁହ କୁହ କଣ ହେଇଛି ପ୍ରଧାନ ହଁ ଆଜକାଲ ନିକି ହଁ ଚୋର ଲାଗୁଛନ୍ତି ଆଚ୍ଛା ଆଚ୍ଛା ହେଲେ ନିକି ପ୍ରଧାନ ହଁ ତାର ଦାନ୍ତ ଯୋଡା ବାହାରିଛି ନିକି ଆଚ୍ଛା। ଏ ହସ ପ୍ରକାର ପରା ଆଚ୍ଛା। ଏ ଚୋର ଡରେଇ ପଳେଇଛି ଠିକ ତାହେଲେ ଭଲ ବୋହୁ ଆଇଛି ଆଉ କଣ ହଉ ହଉ ଏପରି ରୂପ ତାହାର କିଏ ଦେଖି ତ ସହାର ଏପରି ରୂପ ତାହାର କିଏ ଦେଖି ତ ସହାର କହି ଦିଅ ସଭାନର ପାଦେ ଆରେ ଶ୍ୟାମ ଆଜ୍ଞା ତାହେଲେ ଗୋଟେ କଥା ମୁଁ ଆଜ୍ଞା ଆରେ ତୁ ଯୋଉ ବାହାଘର ହେଇଛୁ ହଁ ପ୍ରଧାନ ତୋର କିଛି ଛୁଆ ପିଲା ହେଇନାହାନ୍ତି ରେ ଏ ପ୍ରଧାନ ଆଜକୁ 10 ବର୍ଷ ହେଲା ନା ବାହାରିଲି ନା କି ହଁ ଛୁଆ ଏବେ କିଛି ନାହିଁ ନାହିଁ ପ୍ରଧାନ ହେଲେ ତା ବ୍ୟବସ୍ଥା କିଛି କରିଛୁ କି ପ୍ରଧାନ କରିଛି କଣ ଏ ବଇଁଟା ହାଟରୁ ନି ହଁ ଛୁଆ ଇଏ ପ୍ରଧାନ ଆଣିଛି ଆଣିଛୁ ହେଲେ ତା ନାଁ ଫା କିଛି ଦେଇନୁ କି ନାହିଁ ପ୍ରଧାନ ଆରେ ପ୍ରଧାନ ଗୋଟେ ଲୁହାର ମାରି ଆଗ ହଉ ମାର ଆରେ କେଣେ ଗଲୁ କିଣ ମାଲ ନ ଦେଖି ହୁଏ ଛାନି କେଣେ ଗଲୁ କିଣ ମାଲ ନ ଦେଖି ହୁଏ ଛାନି ବସିଥିବା ଚାରୁ ଉଠି ଆସ ଝୋଟ ହେଲେ ପିଲାଟି ଆଣିଛୁ ନାଇଁ ହଁ, କି ବୋଲା। ହେଲେ ତା ନାଁ ଦେଇନୁ ନାହିଁ ପ୍ରଧାନ ଏ ନାଁ ଦେବା ପାଇଁ ହେଲେ ତ କିଛି ଦରକାର ପଡିବ କିଛା ପଇସା କରିବାକୁ ପ୍ରଧାନ କରିବା ଆଉ ଦଶ ପଡ଼ିବ ଆଉ ଶୁଣୁ ଯଦି ହେଇ ଆକାରରେ ଆଣିଛୁ ତାକୁ ହେଲେ ଟିଣ ଆକାରରେ ଆଣିଲୁ ଆଉ ହେଲେ ଟିଣ ବାବୁଲି ଡାକିଦିଅ ଓରେ ଡାକୁଛୁ ପ୍ରଧାନ ହଉ, ଡାକ। ଆଲୁଲୋ କିଣ ଆହାରିଲି ଡାକ ଶୁଣି ଦୁ ପୁଣି ଭାରତ କେଇଟା ଧରିଛି ପୁଣି ଗ୍ରାମ ଲୁଗାନେ ବି ଠକୁ ମୁଜିବି ଗୋ ଠକୁ ମୁଜିବି ନାଳ ଶୁଖି ଗଲା ବନ୍ଧ ଶୁଖି ଗଲା ନାହିଁ ତ ପାଣି ମୁକୁତା ନାସାରେ ସିନ୍ଧିଛି ଖୁସି ରାଗ ସିନ୍ଧିଛି ଖୁସିରେ ଏ ମଶା କଣ ହେଲା ଦୁଇ ହାତେ ଗଛ ବିପଦ ପଣି ରାତି ମହର ଖେଳୁଛି ଦାଣ୍ଡ ଖେଳୁଛି ଦାଣ୍ଡ ଏ ପିଲାର ଭୁଆ ଡାକୁଥିଆ କି ଆଗ ଡାକୁଥାଏ
ଡକିଲି ହଁ ଯେ ତମେ କୁଆଡେ ଯାଇଥିଲ ମୁଁ ଆମ ଘର ବୁଲେଇଥିଲି ତମ ଘରକୁ ଯାଇଥିଲ ହେଲେ ତମ ଧୋବା କୁଆଡେ ଯାଇଥିଲେ ଦେଖା ରପୁଡି ଯାଇଥିଲ କୋଉଠି ହେଲେ ତମେ ଯୋଉ ଘରେ ନାହିଁ ଯେତେବେଳେ ଆସି ଦେଖେ ଧୋବା ଘରେ ନାହିଁ ବୋଲି ତା ରାଗ ଆଜି ପ୍ରଚଣ୍ଡ ମାତ୍ରାରେ ହଁ କୁଆଡେ ଗଲେ କୁଆଡେ ଗଲେ ଆରେ ପ୍ରଧାନ! ହଁ ଆପଣଙ୍କୁ ଯୋଉ ରୂପକାନ୍ତି ବର୍ଣ୍ଣନା କରିଥିଲେ ହଁ ହଁ ସେଇ ସଦୃଶ୍ୟ ମିଳିଲେ ହଁ ପୁରା ଦେଖୁନୁ ଆଗରେ ତ ଠିଆ ହଁ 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 ମାଇକିନା ଫେର କେଲେ ହେଇଛି ପ୍ରଧାନ ହଁ ପରା କୋଉ ଯାଇଥିଲେ ଏଇ ମଝିରେ ମୁଁ ଆମ ଘରକୁ ଯାଇଥିଲି ଘରକୁ ଯାଇଥିଲୁ ହେଲେ ପ୍ରଧାନ ହଁ ଆମ ଯୁବ ସମାଜରେ ବୁଝିଲି ହଁ ପୁରା ଯୋଉ ନିୟମ କରି ଅଛି ଆଚ୍ଛା ମାନେ ଯଦି ଯିବୁ ଆମେ ସକାଳୁ ହଁ ସନ୍ଧ୍ୟାକୁ ଫେରି ଆସିବୁ ଆସିବା କଥା ଆଉ ଯଦି ବାସିଷ୍ଠରେ ରହିଲାନି ହଁ ପ୍ରଧାନ ଆମ ଯୁବ ସମାଜରେ ହିଁ ହଁ ଧରିବେ ଯେ ଶୁଣ ଶ୍ୟାମ ଆଜ୍ଞା ସିଏ କଣ କହିଲା କି କହିଲା ଦେଖ ପ୍ରଧାନ ମୋ ସ୍ୱାମୀ ତ ଘରେ ସେ ଖାର ପୁଡ଼ିଆ ଥିଲେ ମୋ ମା ଦେହ ଖରାପ ଥିଲା ତେଣୁ ମୁଁ ପୁଅକୁ କହିକି ଯାଇଥିଲି ହେଲେ ପ୍ରଧାନ ମୋ ପାଗଳ ଲାଗିଲା ହଁ ତାହେଲେ ଡାକ ଆଇଲୁ ରେ ପକିଣା ଏ ପ୍ରଧାନ କଣ ଏ କାହିଁ ତ ଆଇଲା ଏ ସ୍ନେହରେ ଡାକ ଥରେ ଓ ପ୍ରଧାନ ହେଲେ ଡାକୁନି ଆଉ ହଉ ଡାକ ଡାକ ଆଇଲୁ ରେ ପୋ ମାଇଚିଆ ଏ ପ୍ରଧାନ ଆଇଲେ ନାହିଁ ତ କାହିଁ ବୋଉ ଆ ପ୍ରଧାନ ମୁଁ ଡାକିବି ଯଦି ମୋ ପୁଅ ମୁତିକିରି ଶୋଇଥିଲେ ବି ଉଠିକିରି ଦୌଡ଼ିବ ମୁତି ସୁତିରେ ବି ଉଠିକି ପଡିବ ହଁ ତାହେଲେ ଦେଖି ଡାକିଲ ଆଇଲୁ ରେ ପକିଣା ତୋ ବାପ ଧରିଛି ବେଣା ତୋ ମା ଫେରିଛି ବାଟ ଆରମ୍ଭ କଲା ନାଟ ଯାଉଛି ଗো ମା କିଣା କିଣା କିଏ ଡାକୁଛି କିଣା ଡାକ ଶୁଣି ଧାଇଁ ଯାଉଛି ଗୋ କିଣା କିଣା କିଏ ନାମଟି ମୋହର କିଣା ଗୋ ବାଟ ମତେ ନ ପଡେ ଜଣା নামটি মোহর কিনা গো বাট মতে ন পড়ে জনা মা উঠে মুয়া দেইছি গো কিনা কিনা বাপসরা বড় নখারে আদর বাপসরা বড় নখারে আদর মা সারি গোটা বাঁধা রইছি কাঁচা কলুকা পড়িছি গো মা মামু ঘর যাইছি কাঁচা কলুকা পড়িছি গো মা মামু ঘর যাইছি কিনা কিনা কিয়ে ডাকুছি কিনা ডাক শুনি ধাই যাଉଛି ପ୍ରଧାନ କଣ ହେଲା ମତେ କଣ ପାଇଁ ଡକ୍ଟର ଆରେ ମୁଁ ଡକେଇଲି ମୁଁ ଆଉ ପୁଅ ମୁଁ ଡକେଇଥିଲି ତୁଇ ଆଗ ଓକେ ମୋର ପୁଅ ମୋର କଣ ପାଇଁ ଡକେଇଲୁ ଏ ପୁଅ ମୁଁ ଯୋଉ ତତେ କହିକି ଯାଇଥିଲି ତୋ ମାମୁଁ ଘରକୁ ତୋ ଆଇ ଦେହ ଖରାପ ବୋଲି ହଁ ମୁଁ ଆଇଲାକୁ ତୋ ବାପା ପିଟି ପିଟି ମତେ ଘରୁ ବାହାର କରିଦେଲେ କୁଆଡେ ଗଲା ମୋ ବାପସା ଆବେ କଣ କହିଲୁ କଣ କହୁଛୁ କୁଆଡେ ଗଲା ମୋ ବାପସା ବାପ ଗୁଣେ ପୁଅ ମା ଗୁଣେ ଝିଅ ପ୍ରଧାନ ଦେଖୁଛ ତ ହଁ କଣ କହିଲା ପୁଅ ହଁ ତୋ ମା ତୋତେ କହିକି ଯାଇଥିଲେ ତୋ ମାମୁଁ ଘରକୁ ହଁ ମତେ କରିଦେଇଥିଲା ତୁ ଯଦି ନ ରଖିପାରିବୁ ମୁଁ କଣ ରଖିପାରିବିନି କି ହେଲେ ପ୍ରଧାନ କଣ? ସେ ତା ମାଆକୁ ରଖୁ ମୁଁ ଏ ଘର ଛାଡ଼ିକିନା ଏରେ ତୁ ଏ ନିଧନ୍ୟ କଥା କଣ କହୁଛୁ ଏ ଶ୍ୟାମ ଆଜ୍ଞା ଏ ଶୁଣ ଶୁଣ କଣ ପୁଅ କଣ କହିଲା ତା କଥା ଟିକେ ବୁଝୁ ସେ ପ୍ରଧାନ ସେ ତା ମାଆକୁ ରଖୁ ଆରେ କିରା ମୁଁ କଣ କହିଲି କି କଣ ମୋ ବାପ ତ ମଦ ପିରି ଟୁଟୁ ଏଠାରେ ପଡୁଛି ହଁ ସେ କଂସାଳ ଗଲାନି ଆଚ୍ଛା ମୁଁ ତ ମୋ ବାପ ସମାନ ହେଇଗଲି ନା ହଁ, ହଁ। ମୂଲ ଦି ମା ଆଣିଲେ ମା ପୁଅ ତ ଆମେ ଚଳିପାରିବୁ ସେଇ କଥା କହିଲୁ
ବୁଝିଲୁ କି ହଁ ପ୍ରଧାନ ହେଲେ ବୁଝିଲି ଆଉ ହେଲେ ରାଷ୍ଟ୍ରକୁ ଯେତେବେଳେ ଆଇଥିଲି ହଁ ଦୁଇ ପଦ କହିନି ଆସି ହଉ ତାହେଲେ ହୁଅ ଆଉ କାହିଁରେ ଡାକୁଥିଲା କାହିଁରେ ଡାକୁଛି କାହିଁ ଡାକିନି ଦେଖୁଛୁ ବଡ ପିଲା ହେଲୁଣି ବାପା କଳି ଲାଗୁଥିଲେ କି ଆଜ୍ଞା ଘରେ ନାଗିଲେ ଯେ ଶୁଣୁ ହଁ। ତୋ ମାରେ ଅଛି କି ନାଇଁ ଆଉ କାହିଁ ନାଇଁ ତ ଘର ଥିଲା ତୋ ବାପା ତୋ ମାକୁ ଗାଁ ପାର କରିଦେଇଛି ଗାଁ ପାର କରିଦେଲା ହଁ। ହେଲୋ ବା କଣ ହେଲା? ଏଇ ଲାଇଟ୍ ଦିଆ ନା ଇଆଡେ କିରା ମଣ୍ଡପ ତୁ ଯୋଉ ମୋ ମାକୁ ବାହାକେ ଦେଲୁ ମୁଁ କାଢୁ ପିବି ତୋର ପିବି ମୋ ମାକୁ ମୁଁ ଚାକିରି ଆଣି ତୋ କଥା ବତାଯିବ ଏ ମା ଆଇ ତୋ ଦୁଃଖ ମୁଁ ବୁଝିବି ଆଇ ଜାଣୁଥିଲୁ କି ମନ ବିଡୁଥିଲୁ କି ନାମ ତାହେଲେ କହ ସ୍ୱାମୀ କି ଖାଆନ୍ତି ଦେଖୁଛୁ ତ ବୋଉ କେମିତି କହୁଛି ଆଉ ରଖିବୁନି କଣ ପାଇଁ
কোন ভাই ହଁ ହଁ ଆଉ ତ ଜିନିଷ ରଖିବିନି ହଉ ତାହେଲେ କୁହ ଆରେ ଗଲେ ଚମକ ଦେଇ କି ମାଲ ଗଲେ ଚମକ ଦେଇ ଠାକୁ ପରେ ତାର ବିକିବି ରେ କିଣା ମାଲ ତତେ ଖାଲି ବାବୁରାବି ଭାଇ କିଣା ମାଲ ପ୍ରଧାନ କଣ ଆପ ଗୋଟେ ପୁରାଣରୁ ନ କଲେ ଅଣ୍ଡା ମାରିବନି ପୁରାଣ ଜାଣିଛ ତମେ ହଁ ପ୍ରଧାନ ମୁଁ ଶିଖିଛି ନା ତାହେଲେ କୁହ ସୀତା ହରିଲା ମନରେ ଗପ ସୀତା ହରିଲା ତାକୁ ଦୋଷ ଲାଗେ କେଉଁ କାରଣ ଆହାର ଜଗରେ ମତେ ଲାଗିବ କେଉଁ କାରଣ ପ୍ରଧାନ ହଁ ସିଏ ଭାବୁଛି ଏକେ ଆଉ ପୁରାଣ ଶିଖିଛି ଆଉ ମୋ ବାବା ବି ଶିଖିଛି ହଉ ତାହେଲେ କୁହ ପ୍ରଧାନ ଶିଖିଛି ହଉ କୁହ ସୀତା ଦୁଚାରି ପଚାରୁ କିଣା ବାବା ସୀତା ଦୁଚାରି ପଚାରୁ ସୀତା ଦୁଚାରି ପଚାରୁ କିଣା ବାବା ସୀତା ଦୁଚାରି ପଚାରୁ ଏଇଆଡ଼େ ଘର ଘର ରଘୁନାଥ ଘରୁ କିଣା ମାଲ ବାହାର ତୁମ ଘର ପ୍ରଧାନ ହଁ ଏ ବାବୁ ମୁଁ ଆଉ ରହିବିନି ତାର ଛାଡ଼ପତ୍ର ମାଗିଲି ପରେ ତମେ ଆଉ ରହିବନି ନା, ନା। ତାହେଲେ ମନ ନାହିଁ ନା ଛାଡ଼ କିଏ ଖାଇବ ହଉ ତାହେଲେ ଠିକ ଅଛି ଆରେ ତୋର ଘରୁ ଜଗତି ରେ ତୋର ଘରୁ ଜଗତି ଛାଡ଼ପତ୍ର ଖଣ୍ଡେ ଲେଖି ଦେବେ କି ରଜକ ଆହାର ଜଗରେ ବଡ଼ ରାଜ ଚାଲିଯିବି ଏ ବା କେ ମୋ ମାଟିରେ ଗଲା ଛାଡ଼ପତ୍ର ଆମେ ହଗିବାନି ଗଛ ଛାଡ଼ିବାନି ଛାଡ଼ପତ୍ର କଥା କହୁ କିଣା ମାଲ ଛାଡ଼ପତ୍ର କଥା କହୁ ଛାଡ଼ପତ୍ର ଖଣ୍ଡେ ପାଇବୁ କାହୁ କିଣା ମାଲ ଆମ ସମାଜ ଦଉ ନାହୁ କିଣା ମାଲ ହେଲେ ମୁଁ ବୋଲେ ମାଗିକି ତ ବାପାକୁ ନିରାମିଷ ହେଇଯାଉ ଭାରି ଆଉ ଆଉ ଇଏ ଆମେ ଖାଲି ବାର ଲୋକ ଏ ଶ୍ୟାମ ଆଜ୍ଞା ଏ କଣ କଲୁ ରେ ମୁଁ ଆଶୀର୍ବାଦ ଦେଲି ମୁଁ ଆଜ୍ଞା ଦଣ୍ଡବତ କଲି ଭଲ ଜାଣିଛ ବାପକୁ ଆଉ ମିଶାଇଲେ ମାଉସୀ ଆଉସୀ ଗো ସବେ